श्रीमती सामंतराय जानवापाई चाहिबु जदि आम पाखे ऑडियो क्लिप रही पूरा घटना संपर्क में आम दर्शक को देखाऊ कि तथापि आपंठ जानवापाई चाहिबु से दिन घटना कौन थी केत समय एसडीपीओ आपको फोन कले आँ कह नाई मैडम एक्चुअली एसटीओ फोन कर नथिले मु फोन करथिले मो आडू काईकि आमर जे स्थानीय ओआईसी थिले से फोन करी कहिथिले जे एसटीओ को देखा करबा पई अच्छा एसटीओ को देखा करबा पई कहिथिले जेहेतु मो स्वामी जने बैंकर से ऑफिस रे थिले से आसी परबेनी तेनो मु मो आडू फोन करथिली कि सर आपण डाकिछंती आमे केते बळे देखा हबु आ काईकि डाकिछंती तापर से तांकर जेंती आज युजुअल जेंती कहिबा कथा कहिले आपण माने सुनुछंती ତାଙ୍କୁ ମୁଁ କେବଳ ପଚାରିଥିଲି ଯେ ସାର୍ କୁହନ୍ତୁ ଆପଣଙ୍କ ପାଖରେ ଯୋଉ କମ୍ପ୍ଲେନ୍ ଅଛି କିଏ ସେ କରିଛି ଆମ ନାଁରେ କମ୍ପ୍ଲେନ୍ ସେ ନାଁ କହିଲେ ନାହିଁ ବିଲକୁଲ ସେ କହିଲେନି କିଏ କମ୍ପ୍ଲେନ୍ କରିଛି ଖାଲି କହିଲେ ଯେ ସିଏ ଏତେ ସେ ତ ଆପଣମାନେ ଶୁଣୁଛନ୍ତି ଯୋଉ ଭାଷାରେ ସେ ବ୍ୟବହାର କରି କହୁଛନ୍ତି ଯେ ପିଅନକୁ ବାଡ଼େଇଲେ ମୁଁ କହୁଛି ପିଅନ ମୋ ପାଖରେ ଅଛନ୍ତି ମୁଁ ତାଙ୍କ ସହିତ କଥା କରିଦେବି ଯଦି ପିଅନ କହିବେ ଯେ ସରପଞ୍ଚଙ୍କ ହଜବ୍ୟାଣ୍ଡ ତାଙ୍କୁ ବାଡ଼େଇଛନ୍ତି ତେବେ ଆପଣ ଯାହା ଆକ୍ସନ୍ ନେବା କଥା ନେବେ କିନ୍ତୁ ନା ନା ଆମେ ପିଅନ ସହିତ କଥା ହେବୁ ନାହିଁ ଆଉ ଜଣେ ସରପଞ୍ଚ ପାଖରେ ପିଅନ କଣ ସତ କଥା କହିବ ତା ଜିଭ ପୁଣି ଆଉ ଗୋଟେ ଖରାପ ଲାଙ୍ଗୁଏଜ ୟୁଜ୍ କଲେ ତା ଜିଭରେ ହାଡ଼ ଅଛି ସେ କହିପାରିବ ସରପଞ୍ଚଙ୍କ ଆଗରେ ପିଅନ ସହିତ।